ପିଲାମାନେ ଆଜି ଆମେ ନବମ ଶ୍ରେଣୀର ଜ୍ୟାମିତି ବହିର ଉପାଦ୍ୟ 10 ବିଷୟ ପଢିବା। ଉପାଦ୍ୟ 10 ର ସାମାନ୍ୟ ଗଠନ କଣ କହୁଛି ନା ତ୍ରିଭୁଜର କୌଣସି ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହ ସମାନ। ଅର୍ଥାତ୍ ଦତ୍ତ ଅଛି ଏ ବି ସି ତ୍ରିଭୁଜରେ ଏ ସି ଡି ଏକ ବହିସ୍ଥ କୋଣ ଏବଂ ଏହାର ଅନ୍ତସ୍ଥ କୋଣ ଦ୍ୱୟ ଏ କୋଣ ଓ ବି କୋଣ। ତାହେଲେ ପ୍ରାମାଣ୍ୟ ହେଲା କଣ ଏ ସି ଡି କୋଣ ଇଜ ଇକ୍ୱାଲ ଟୁ ଏ କୋଣ ପ୍ଲସ୍ ବି କୋଣ। ଅର୍ଥାତ୍ এই কোণର ପରିମାଣ এই ଦୁଇଟିଆଙ୍କ କୋଣର ପରିମାଣର ସମଷ୍ଟି ସହିତ ସମାନ। ତାହେଲେ ଆମେ ପ୍ରମାଣ କରିବା କଣ ନା ଆମେ ଉପବାଦ୍ୟ 9 ରେ ପଢିଛନ୍ତି କଣ ନା ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଅର୍ଥାତ୍ ଏ ବି ସି ତ୍ରିଭୁଜରେ ଏ କୋଣ ପ୍ଲସ୍ ଏମ୍ ବି କୋଣ ପ୍ଲସ୍ ଏମ୍ ସି କୋଣ ଇଜ ଇକ୍ୱାଲ ଟୁ 180 ଡିଗ୍ରୀ। ଆମେ କୋଉଠି ପଢିଲେ ଉପବାଦ୍ୟ 9 ରେ। କିନ୍ତୁ ଆମେ ଜାଣିଛନ୍ତି କଣ କିନ୍ତୁ एम ए सी डी कोण मिश्रण एम सी कोण इज इक्वल टू 180 कहीं ना सन्निहित परिपूरक कोण। ताले वर्तमान आम दुईटी पाइले इक्वेशन ये तीन जन कोण परिमाण समष्टि 180 डिग्री ये दुईटा 180 डिग्री। दैट इम्प्लाइज एम ए कोण मिश्रण एम बी कोण मिश्रण एम सी कोण is equal to एम ए सी डी कोण मिश्रण एम सी कोण। ताले उभय पार्श्व एम सी के एम सी कटि गले। ताले दैट इम्प्लाइज एम ए कोण मिश्रण एम बी कोण is equal to एम ए सी डी कोण। अर्थात बहिस्थ कोणटी यार अंतरस्थ दूरवर्ती कोण सहित समान है बा आमे कहि परिया प्रमाण अनुसार दैट इम्प्लाइज एम ए सी डी कोण is equal to एम ए कोण मिश्रण एम बी कोण।